ଫ୍ରେଣ୍ଡସ୍, ଏ ଯେଉଁ ବେଲବୃକ୍ଷ, ଏ ବେଲବୃକ୍ଷ ମାଧ୍ୟମରେ ଆପଣ କିଭଳି ଅନ୍ୟକୁ ତନ୍ତ୍ର ମାଧ୍ୟମରେ ଆକର୍ଷିତ କରିପାରିବେ, ଯାହାକୁ ଆକର୍ଷଣ କୁହାଯାଏ, ଏବଂ ସହଜରେ ବଶୀକରଣ କରିହେବ, ଏବଂ ଅନ୍ୟାନ୍ୟ ଯେଉଁ ଉପକାରୀ ତନ୍ତ୍ରକ୍ରିୟା ଅଛି ବେଲବୃକ୍ଷର, ସେସବୁ ଉପରେ ମୁଁ ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏବଂ ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟି ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବେଲର ଏ ଯେଉଁ ବଶୀକରଣ, ଆକର୍ଷଣ ଏବଂ ଧନ ସମ୍ପତ୍ତି ଦିଗରେ କିଭଳି ତାନ୍ତ୍ରିକ ପ୍ରୟୋଗ ମାଧ୍ୟମରେ ଉନ୍ନତି କରିହେବ ନଜର ପକାଇବା। ରବି ପୃଷ୍ୟା ଯୋଗରେ ବେଲ ଚେର ସଂଗ୍ରହ କରି ପାଖରେ ରଖିଲେ ରବିଙ୍କର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଚିତ୍ରା କିମ୍ବା ମୂଳା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି ବେଲ ଗଛ ଲଗାଇ ତାହାର ଯତ୍ନ ନେଲେ ସବୁ ଦିଗରୁ ଉନ୍ନତି ହୁଏ। ବେଲପତ୍ରରେ ହୋମ କଲେ ଉନ୍ନତି ଓ ସମୃଦ୍ଧି ଆସେ। ବେଲପତ୍ରକୁ ବଡ଼ ଲେମ୍ବୁ ବା ଯାହାକୁ କିଛି କିଛି ଜାଗାରେ ଜମ୍ବୁରା ଲେମ୍ବୁ ବୋଲି କହନ୍ତି, ସେ ଲେମ୍ବୁର ରସ ଓ ଛେଳି କ୍ଷୀର ସହ ବାଟି କପାଳରେ ଚିତା ଆକାରରେ ଧାରଣ କଲେ ଆକର୍ଷଣ ଶକ୍ତି ଜାଗ୍ରତ ହୁଏ। ଯିଏ ଆପଣଙ୍କୁ ଦେଖିବ ସିଏ ତତ୍କ୍ଷଣାତ୍ ଆକର୍ଷିତ ହୋଇ ଆପଣଙ୍କ ସାଙ୍ଗରେ ସମ୍ପର୍କ କରିବାକୁ ଚେଷ୍ଟା କରିବ। ସେଥିପାଇଁ ଏହି ବେଲପତ୍ରକୁ ବଡ଼ ଲେମ୍ବୁ ବା ଜମ୍ବୁରା ଲେମ୍ବୁର ରସ ସହ ଛେଳି କ୍ଷୀରକୁ ବାଟି ଏହାକୁ କପାଳରେ ଚିତା ଆକାରରେ ଧାରଣ କରିବାକୁ ପଡ଼ିବ। ତେବେ ଯେଉଁଟାକୁ ମୁଁ କହିବାକୁ ପ୍ରାୟତଃ ଭୁଲି ଯାଉଛି, ଯେ ଆପଣ ଯେକୌଣସି ବୃକ୍ଷକୁ ପ୍ରଥମେ ତନ୍ତ୍ର କାର୍ଯ୍ୟରେ ଲଗାଇବେ, ତାକୁ ପ୍ରଥମେ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ ସେଇଟା ଆପଣମାନଙ୍କୁ ଯଦି ଜଣାନଥାଏ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କ ରହୁଛି। ମୁଁ ଆଗରୁ ଚ୍ୟାନେଲରେ ସେ ବାବଦ ଭିଡ଼ିଓ ଅପଲୋଡ଼ କରିଛି, ତେଣୁ ଭିଡ଼ିଓରେ ସେ ନିମନ୍ତ୍ରଣ ମନ୍ତ୍ର ନ ଦେଇ ଦେଲାକୁ ବହୁତ ଲମ୍ବା ହୋଇଯାଉଛି। ତେଣୁକରି ନିମନ୍ତ୍ରଣ ତ ସବୁ ବୃକ୍ଷମାନଙ୍କ ପାଇଁ ଏକ ପ୍ରକାର, ତେଣୁକରି ମୁଁ ଆଗରୁ ନିମନ୍ତ୍ରଣ ମନ୍ତ୍ରର ଗୋଟେ ଭିଡ଼ିଓ କହିକି ଚ୍ୟାନେଲରେ ରଖିଛି, ଏବଂ ପ୍ରତ୍ୟେକ ଏହି ବୃକ୍ଷ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ ଦେଉଛି। ତେଣୁକରି ସେଠୁ ଆପଣ ନିମନ୍ତ୍ରଣ ଶିଖିନେବେ, ତଦନୁଯାୟୀ ଆପଣ ବୃକ୍ଷକୁ ନେଇକରି ତନ୍ତ୍ର କାର୍ଯ୍ୟରେ ପ୍ରୟୋଗ କରିବେ। ସେହିଭଳି ଦର୍ଶକ ବନ୍ଧୁ, ଅଶ୍ୱିନୀ ନକ୍ଷତ୍ରରେ ତିନୋଟି ବେଲପତ୍ରକୁ ଧଳା କିମ୍ବା କାଳିଗାଈ କ୍ଷୀରରେ ବାଟି ଖାଇଲେ ସନ୍ତାନ ଲାଭ ହୋଇଥାଏ। ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନାହିଁ ସେମାନେ ଏହି କ୍ରିୟାଟାକୁ କରିବା ଉଚିତ। ଅଶ୍ୱିନୀ ନକ୍ଷତ୍ରରେ ତିନୋଟି ବେଲପତ୍ରକୁ ଧଳା ଗାଈ ହେଉ କିମ୍ବା କାଳି ଗାଈ ହେଉ, ତା କ୍ଷୀରରେ ବାଟି ଖାଇବାକୁ ପଡ଼ିବ। ସେହିଭଳି ରବିବାର ଦିନ ସକାଳୁ ବେଲଗଛ ମୂଳକୁ ଯାଇ ଗୁଆ, ଅରୁଆ ଚାଉଳ ଓ କଞ୍ଚା କ୍ଷୀର ଦେଇ ନମସ୍କାର ପୂର୍ବକ, ଯେଉଁଟା ମୁଁ ପୂର୍ବରୁ କହିଲି ଯେ ବୃକ୍ଷକୁ ନିମନ୍ତ୍ରଣ କେମିତି କରାଯିବ, ପ୍ରଦକ୍ଷିଣ କରି ପୂର୍ବ ପାଖରୁ ଖଣ୍ଡେ ଚେର ସଂଗ୍ରହ କରି ପାଖରେ ରଖିଲେ ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇ ଯଶଲାଭ ହୋଇଥାଏ। ଯେଉଁମାନେ ଯଶଲାଭ ପାଇଁ ଚାହାନ୍ତି ସେମାନେ ଏହି ଉପାୟରେ ଯଶଲାଭ କରିପାରିବେ। ଚନ୍ଦ୍ରଗ୍ରହଣ ସମୟରେ ବେଲଗଛର ଦୁଇ ଖଣ୍ଡ ଚେର ସଂଗ୍ରହ କରି ଦୁଇଟି ଛିତ କପଡ଼ାରେ ଅଲଗା ଅଲଗା ବାନ୍ଧି ଦାଣ୍ଡ ଓ ବାଡ଼ିଦ୍ୱାର ଉପରେ ଟାଙ୍ଗିଲେ ଗୃହରେ କୌଣସି ସଂକ୍ରାମକ ରୋଗ ପ୍ରବେଶ କରିପାରିନାହିଁ। ଗୃହରେ ଥିବା ସଦସ୍ୟମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ରୁହନ୍ତି। ତେଣୁ ଏଇଟାକୁ ଆପଣମାନେ କଲେ ଆପଣଙ୍କର ପରିବାରରେ ବାରମ୍ବାର ଭୟାନକ ରୋଗ ହେବ ନାହିଁ। ନିର୍ଜନ ସ୍ଥାନରେ ଥିବା ବେଲଗଛ ମୂଳରେ ସନ୍ଧ୍ୟାରେ ନିୟମିତ ତିନି ମାସ ପର୍ଯ୍ୟନ୍ତ ଘିଅ ବତୀ ଜାଳିଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏଇଟାକୁ କରିବେ ଯେଉଁମାନେ ଧନ ଅଭାବରେ ଅଛନ୍ତି, ଅର୍ଥ କଷ୍ଟ ଦେଇ ଗତି କରୁଛନ୍ତି, ସେମାନେ ଗୋଟିଏ ଘିଅ ବତୀ ତିନି ମାସ ପର୍ଯ୍ୟନ୍ତ ନିୟମିତ ସନ୍ଧ୍ୟାରେ ନିର୍ଜନ ସ୍ଥାନରେ ଥିବା ଏକ ବେଲଗଛ ମୂଳେ ନିଶ୍ଚିତ ଭାବରେ ଦିଅନ୍ତୁ। ସେମାନଙ୍କ ଉପରେ ମହାଲକ୍ଷ୍ମୀ ନିଶ୍ଚିତ ପ୍ରସନ୍ନ ହେବେ। ଆପଣମାନଙ୍କର
ଧନ କଷ୍ଟ ଦୂରେଇଯିବ, ଆପଣମାନଙ୍କ ପାଖରେ ଅର୍ଥ ପ୍ରଚୁର ପରିମାଣରେ ଆସି ପହଞ୍ଚିବ। ଶନି କିମ୍ବା ରବିବାର ଦିନ ସକାଳୁ ବେଲ ମଲାଙ୍ଗକୁ ସଂଗ୍ରହ କରି ଗୃହରେ ରଖିଲେ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ସବୁ ଗଛର ମଲାଙ୍ଗ ଅଛି, ତେଣୁକରି ଯଦି ବେଲ ମଲାଙ୍ଗକୁ ଆପଣ ଏଭଳି ଭାବରେ ସଂଗ୍ରହ କରୁଛନ୍ତି ତ ଆପଣଙ୍କର ଘରେ ଯେଉଁ ଧନ ଅଭାବ ରହୁଛି, ଧନର କମି ରହୁଛି, ସେ ବାବଦ ଆପଣଙ୍କର ଅଭାବ ପୂରଣ ହେବ। ଏଥର ଆସନ୍ତୁ ବେଲ ଗଛ ଯେଉଁ ବଶୀକରଣ ପ୍ରକ୍ରିୟା ତାକୁ ଜାଣିନେବା। ବେଲପତ୍ରକୁ ଶୁଖାଇ ଗାଈ କ୍ଷୀର ସହ ବାଟି ଛୋଟ ଛୋଟ ବଟିକା କରି ରଖିବେ। ଏହି ବଟିକାରୁ ଗୋଟିଏ ପାଣିରେ ଘୋରି କପାଳରେ ତିଳକ କାଟି ଯାହାକୁ ଦେଖିବେ ସେ ଅବିଳମ୍ବେ ବଶୀଭୂତ ହେବ। ଏଇଟାକୁ ମନେ ରଖିଥାନ୍ତୁ ଯେ ବେଲପତ୍ରକୁ ଶୁଖାଇକରି ଗାଈ କ୍ଷୀର ସହ ବାଟି ଛୋଟ ଛୋଟ ବଟିକା ଆକାରରେ କରିକି ରଖିବେ। ଏହି ବଟିକାରୁ ଗୋଟିଏ ପାଣିରେ ଘୋରି କପାଳରେ ତିଳକ ଭଳି କାଟି ଯାହାକୁ ଦେଖିବେ ସେ ଅବିଳମ୍ବେ ବଶୀଭୂତ ହେବ। ଆପଣଙ୍କର ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ପୁରୁଷ ହୋଇଥାନ୍ତୁ, ସ୍ତ୍ରୀ ହୋଇଥାନ୍ତୁ, ଆପଣଙ୍କର ସମ୍ପର୍କ ପାଇଁ ହେଉ, ଯାହା ବି ହେଉ, ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହିଁବେ ସିଏ ଅବିଳମ୍ବେ ବଶୀଭୂତ ହେବ। ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆସି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।